ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଜମିଥିଲା ବଲାଙ୍ଗୀର ବଙ୍କମୁଠାର ଧନୁଯାତ୍ରା, ଗାଁ ହୋଇ ଉଠିଥିଲା ଲୋକାରଣ୍ୟ। ଅବସର ଥିଲା ଦୀର୍ଘ ବର୍ଷ ଧରି ପାଳିତ ହୋଇଆସୁଥିବା ଧନୁଯାତ୍ରାର। ବଙ୍କମୁଣ୍ଡା ହୋଇଥିଲା ମଥୁରା କଟକ ଓ କୋହିରାପଦର ହୋଇଥିଲା ଗୋପପୁର। ସତେ ଯେପରି ସାରା ଗାଁ ହୋଇଯାଇଥିଲା ମଥୁରା ଓ ଗ୍ରାମବାସୀ ହୋଇଯାଇଥିଲେ ପ୍ରବଳ ପ୍ରତାପୀ କଂସଙ୍କ ପ୍ରଜା। ଅପରାହ୍ନରେ ବାହାରିଥିଲା ମହାରାଜାଙ୍କ ନଗର ଭ୍ରମଣ ପାଇଁ ଶୋଭାଯାତ୍ରା। ଅଷ୍ଟମଲଙ୍କ ସହ ହାତୀ ପିଠିରେ ବସି ମହାରାଜା କଂସଙ୍କ ଶୋଭାଯାତ୍ରାରେ ବାଜୁଥିଲା ଢୋଲ, ନିଶାନ, ତାଶା ଓ ଘଣ୍ଟ। ସୁଦୂର ବନାରସରୁ ଆସିଥିବା ଅଘୋରୀ କଳାକାରଙ୍କ ନୃତ୍ୟ ସମସ୍ତଙ୍କୁ ଆକର୍ଷିତ କରିଥିଲା। ମହାରାଜା କଂସ ମଧ୍ୟ ଏକ ସୁସଜ୍ଜିତ ହାତୀ ଉପରେ ବସି ସହର ପରିକ୍ରମା କରିଥିଲେ। ସାମାନ୍ୟ ଦୋଷ ତ୍ରୁଟି ଦେଖିଲେ କଠୋର ଦଣ୍ଡବିଧାନ କରୁଥିଲେ। ଆରପଟେ ଚାଲିଥିଲା ଶ୍ରୀକୃଷ୍ଣ ଓ ବଳରାମଙ୍କ ଶୋଭାଯାତ୍ରା। ଦୁଲୁଦୁଲି, ଢୋଲ, ନିଶାନ, ଘଣ୍ଟ ପାତରେ ଝୁମି ଝୁମି ଶ୍ରୀକୃଷ୍ଣଙ୍କ ସ୍ୱାଗତ କରିଥିଲେ ଗ୍ରାମବାସୀ। ରଥରେ କଂସ ମହାରାଜ ଆୟୋଜନ କରିଥିବା ଧନୁଯାତ୍ରାରେ ଭାଗ ନେବା ପାଇଁ ଅକ୍ରୁର ନେଇ ଆସିଥିଲେ କୃଷ୍ଣ ଓ ବଳରାମଙ୍କୁ ମଥୁରା କଟକ। ସବୁ ବର୍ଷ ତ ଏଇଟା 5 ଦିନ ଲେଖା ହେସି, ହେଲେ ଏଥର 7 ଦିନ ଲେଖା ହଉଛେ। ଆଉ କଂସ ମହାରାଜ ସବୁଦିନ ଷ୍ଟେଜ୍ ପ୍ରୋଗ୍ରାମ କରସନ୍, ହେଲେ ଲାଷ୍ଟ ଦିନ ତାଙ୍କେ ନଗର ପରିକ୍ରମଣ କରସନ୍ ତାଙ୍କର ସାଥୀମାନଙ୍କର ସାଙ୍ଗେ କୃଷ୍ଣ ବଳରାମ। ଆଉ ସବୁ ବର୍ଷ ଏଇଟା ବଢ଼ି ବଢ଼ି ଯାଉଛେ। ଏଇ ବର୍ଷ ତ ଅଘୋରୀ ମାନେ ବି ଆସିଛନ୍, ତାଙ୍କର ପ୍ରୋଗ୍ରାମ ବି ଚାଲିଛେ। ସବୁ ବର୍ଷରୁ ଏଇ ବର୍ଷ ବେଶୀ ଭଲ ଲାଗୁଛେ। ମୀନା ବଜାରରେ ଭିଡ଼ ରହୁଛେ, ରେଟି ମାନେ ଆସିଛେ ଭଲ ଭଲଟା। ସବୁ ଆର ବର୍ଷ ବି ହେନ୍ତା ହଉ ଚାହୁଁଛୁ ଆମେ। ସବୁ ବର୍ଷ ଯେନ୍ତା ଏନ୍ଜୟ କରୁଛୁ, ଆର ବର୍ଷ ବି ହେନ୍ତା ଏନ୍ଜୟ କରମୁ। ଏଥର ବେଶୀ ଭଲ ଲାଗୁଛି। ଯାତ୍ରାଟା ଧୀରେ ଧୀରେ ଯେଉଁ ପରିମାଣରେ ଲୋକଙ୍କର ଉତ୍ସାହ ସୃଷ୍ଟି କରିଛି ଏବଂ ଲୋକଙ୍କର ସହଯୋଗ, ପ୍ରଶାସନର ସହଯୋଗ, ପୋଲିସ ସଂସ୍ଥାର ସହଯୋଗ ଆସିଛି, ଆମେ ଭାବୁଛୁ ଆଗାମୀ ଦିନରେ ଏହାର ଉଚ୍ଚତର ଭାବରେ ଆମେ ଧନୁଯାତ୍ରାକୁ ଅନୁଷ୍ଠିତ କରିପାରିବୁ। ନଗର ପରିକ୍ରମା କରି ଶୋଭାଯାତ୍ରା ପହଞ୍ଚିଥିଲା ବଙ୍କମୁଣ୍ଡା ଖେଳ ପଡ଼ିଆରେ, ଯେଉଁଠି ଲାଗିଥିଲା ମୀନା ବଜାର ସାଙ୍ଗକୁ ବିଭିନ୍ନ ପ୍ରକାରର ଦୋଳି। ଉଦ୍ଯାପନୀ ଦିନ ଶେଷରେ ଶ୍ରୀକୃଷ୍ଣଙ୍କ ସହ ମଲ୍ଲ ଯୁଦ୍ଧରେ ଶେଷରେ ପ୍ରାପ୍ତ ହେଲା ପ୍ରବଳ ପ୍ରତାପୀ କଂସ। ଆମର ଏଇ ଧନୁଯାତ୍ରା ମାଧ୍ୟମରେ କଲଚରର ଆମର ଅଞ୍ଚଳର କଲଚର ପ୍ରୋଗ୍ରାମ ଏଥିରେ ରହେ ଏବଂ କଲଚର ପ୍ରୋଗ୍ରାମକୁ ଜିନ୍ଦା ରଖବାର ଲାଗି ବି ପ୍ରୋଗ୍ରାମ ମାନେ ଏଠି ହୁଏ। ଯେନ୍ ସମୟରେ ଧାନ କାଟିକରି ଆମର ଅଞ୍ଚଳର ଚାଷୀ ଭାଇମାନେ ତାଙ୍କର ବିଶେଷ କରି କରି ଖଟିଥିସନ୍, ଏବେ ଧନୁଯାତ୍ରାରେ ମନୋରଞ୍ଜନର ସୁଭୋଗ କରବାର୍ ଲାଗି ସେମାନେ ଯୋଗ ଦେଉଛନ୍। ନବଞ୍ଚି ରହିବ ଏ କଂସର କାଳ ଓ କଣ୍ଟକ, ନିଷ୍କଣ୍ଟକ ରାଜଭୋଗ କରିବ ଏ କଂସ ରାଜର, ଆଉ ହସୁଥିବ ଦିଗ୍ବିଜୟ ରହସ। ଧନୁଯାତ୍ରା ଦେଖିବାକୁ ଚାତକ ଭଳି ଚାହିଁ ରହିଥାନ୍ତି ଆଖପାଖ ଗାଁର ଲୋକେ। ଦୀର୍ଘ 37 ବର୍ଷ ଧରି ଏହି ଧନୁଯାତ୍ରା ବଙ୍ଗମୁଣ୍ଡାରେ ପାଳିତ ହୋଇ ଆସିଥିବା ବେଳେ ଗତ 12 ବର୍ଷ ଧରି ଏହି ଯାତ୍ରାକୁ ଜାକଜମକରେ ପାଳନ କରାଯାଉଛି। ବଲାଙ୍ଗୀର କଣ୍ଟାବାଞ୍ଚିରୁ ଫୁଲେଶ୍ୱର ହଂସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।